ଓ ମାଇ ଡିଅର୍ ଷ୍ଟୁଡେଣ୍ଟ, ତ ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭିର ବହିର ପ୍ରଥମ ପାଠ ଆସ ଉତ୍କଳୀୟ ପଦ୍ୟ ବିଷୟରେ ଆଲୋଚନା କରିବା। ତ ପ୍ରଶ୍ନ ଦେଇଛି, ଏ ଦେଶ ଜାତିର ପୂର୍ବ କଥା ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥାକୁ ପ୍ରକାଶ କରୁଛି? ତ ପୂର୍ବ ଥିବା କଥାଟି ଅତୀତର ଗୌରବ କଥାକୁ ସୂଚାଉଛି। ପରବର୍ତ୍ତୀ ପ୍ରଶ୍ନ, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ତ ଉତ୍ତର ଦେମା ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା, ଏହା ସୂଚାଉଛି ଏହି କବିତାକୁ। ତ ପରବର୍ତ୍ତୀ ପ୍ରଶ୍ନ, ସେହି ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ଏଠାରେ ସେ ଶବ୍ଦଟା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। କ୍ୱେଶ୍ଚନ୍ ନମ୍ବର 4, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ମୁକତି यानी ବାଜିରାଉତକୁ ମୁକତି ପଥର ସୈନିକ ବୋଲି ବାଜିରାଉତକୁ କୁହାଯାଇଛି। କବିତାରେ ମନୋନୀତ କିଛି ଧାଡ଼ି ପାଦ କ ସ୍ତମ୍ଭରେ ଦିଆଯାଇଛି ଓ ସେହି ପଦଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। ତ କ ସ୍ତମ୍ଭ ଓ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ତ 1 ନମ୍ବର ଦେଲା, ବକ୍ସି ଜଗବନ୍ଧୁ ଚନ୍ଦ୍ରନ ହଜୁରୀ ଗଲେଣି ଉଭେଇ ଅମର ପଥେ। ତ ଏଥିର ଉତ୍ତର ହେଇଯିବ 4 ନମ୍ବର ଖରେ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତ ଉତ୍ତର 2 ନମ୍ବରଟା 2 ନମ୍ବରରେ ନ ଅଛି, ତୋଷାଳୀ ପ୍ରାନ୍ତରେ ରକତର ନଦୀ ପ୍ରଭାବିତ ହୋଇଥିଲା। 3 ନମ୍ବର ଦେଇଛି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ତ 3 ନମ୍ବର ହେଇଯିବ। 1 ନମ୍ବର ଦିଆଯାଇଛି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି। 4 ନମ୍ବର ଦିଆଯାଇଛି, ବାଜିରାଉତର ନାଁ ଲୁଚି ନାହିଁ ମୁକତି ପଥର ସୈନିକ ସେହି। ଉତ୍ତର ହେଇଗଲା ମୁକ୍ତି ପଥର ସୈନିକ ବାଜିରାଉତର ନାଁ ଏବେ ବି ଲୁଚି ଯାଇ ନାହିଁ। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ତ ଦେଖିନେବା ପିଲାମାନେ, କବିତାର ପଦଗୁଡ଼ିକୁ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। ତ କ ନମ୍ବର ପ୍ରଶ୍ନ ଦେଇଛି, ପାଇକ ପୁଅର ଗାରିମା ଯା ଥିଲା ସ୍ୱାଧୀନତା ଜାଗେ ଦେଲା ଆହୁତି ସେ ଜାତି ଦାୟାଦ ଆମେ ତ ସରବେ ବାକି ହେବା ଅଙ୍ଗେ ସେହି ବିଭୂତି। ତ ଉତ୍ତର ଦେଇଛି, ଉତ୍ତର ଲେଖିନେବା, ଜାତୀୟ କବି ବୀରକିଶୋର ଦାସ ଉତ୍କଳୀୟ କବିତାରେ ଉତ୍କଳର ଅତୀତ ଗାଥାକୁ ଶୁଣାଇ ସେମାନଙ୍କ ଭିତରେ ଜାତିପ୍ରୀତି ଭରିଦେବା ପାଇଁ ପ୍ରୟାସ କରିଛନ୍ତି ଓ ଉତ୍କଳର ପାଇକ ପୁଅମାନେ ଥିଲେ ବୀର ଏବଂ ସାହସୀ। ସେମାନଙ୍କ ନାଁ ଶୁଣିଲେ ଶତ୍ରୁପକ୍ଷ ଥରି ଉଠୁଥିଲେ। ତ ସ୍ୱାଧୀନତା ରୂପକ ଯଜ୍ଞରେ ପାଇକମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଶତ୍ରୁ ସହିତ ଲଢ଼ି ମାଟି ମାର ସମ୍ମାନ ରକ୍ଷା କରିଥିଲେ। ତ ଆମେ ସେମାନଙ୍କର ଦାୟଦ ବା ବଂଶଧର ହିସାବରେ ସେମାନଙ୍କର ନିଷ୍ଠା ତ୍ୟାଗ ଆଦର୍ଶକୁ ବିଭୂତି ସଦୃଶ ଦେହରେ ବୋଳି ହୋଇ ଏ ଜାତିର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଶାନ୍ତି, ମୈତ୍ରୀ, ପ୍ରୀତି, ପୂତବାଣୀ ଯହିଁ ସ୍ଫୁରୁଥିଲା ଅତି ଅନ୍ତର ଭରି ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା କାହିଁ କେଉଁ ଦେଶ ହେବ ତା ସରି। ଆସ ଉତ୍କଳୀୟ କବିତାର କବି ବୀରକିଶୋର ଦାସ ଉତ୍କଳର ଗାରିମା ଗାଥାକୁ ଉତ୍କଳବାସୀଙ୍କୁ ସ୍ମରଣ କରାଇଛନ୍ତି। ବୀରଭୂମି, ପୁଣ୍ୟଭୂମି, ଦେବଭୂମି ହେଉଛି ଏ ଉତ୍କଳ ଦେଶ, ଯେଉଁଠାରେ ରହିଛି ଶାନ୍ତି, ମୈତ୍ରୀ,
ଓ ପ୍ରୀତିର ପବିତ୍ର ମନ୍ତ୍ରବାଣୀ। ଏହି ପବିତ୍ର ବାଣୀ ସମସ୍ତଙ୍କ ଅନ୍ତରେ ଅସୀମ ଆନନ୍ଦ ଭରିଦେଇ ଦେଶପ୍ରେମକୁ ଜାଗ୍ରତ କରିଥାଏ। ତ ଅହିଂସାକୁ ଅସ୍ତ୍ର କରି ସମସ୍ତଙ୍କର ହୃଦୟରେ ସ୍ନେହ ମମତାର ବୀଜକୁ ରୋପଣ କରି ସ୍ୱାଧୀନତାକୁ ହାସଲ କରିବାରେ କେବଳ ଏହି ଦେଶ ଦେଖାଯାଏ, ଯାହା ଅନ୍ୟ କେଉଁ ଦେଶରେ ଦେଖାଯାଇନଥାଏ। ତେଣୁ ଏହି ଦେଶ ସହିତ ଆଉ କେହି ସରି ନୁହେଁ ବୋଲି କବି କହିଛନ୍ତି। ତ୍ୟାଗ ଆଦର ଜାତିର ମହତ୍ତ୍ୱ ଦେଶ ପାଇଁ ଦେଲା ନିଜକୁ। ଦରିଦ୍ର ଜନର ବନ୍ଧୁ ଜଗବନ୍ଧୁ ସେ ପୁଅ ମହିମା ହେବ କି କଳି। ଉତ୍ତର ଲେଖିଦେବ। ଉତ୍କଳର ବରପୁତ୍ରମାନଙ୍କ ମଧ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଅନନ୍ତ କବି ବୀରକିଶୋର ଦାସ ଓ ଉତ୍କଳର ମଣିଷ ସଦୃଶ ଗୋପବନ୍ଧୁ ଦାସଙ୍କ ଦେଶଭକ୍ତି ମନୋଭାବକୁ ନିଖୁଣ ଭାବରେ ଦର୍ଶାଇଛନ୍ତି। ତ୍ୟାଗ ଆଦର୍ଶ ତଥା ସେବାର ପ୍ରତୀକ ହେଉଛନ୍ତି ଉତ୍କଳର ମଣି ଗୋପବନ୍ଧୁ ଦାସ। ଦେଶର ସ୍ୱାଧୀନତା ପାଇଁ ସେ ନିଜକୁ ଜଳାଞ୍ଜଳି ଦେଇ ଅନେକ ଥର କାରାବରଣ କରିଛନ୍ତି। କେବଳ ସେତିକି ନୁହେଁ, ସେ ଥିଲେ ଦରିଦ୍ର ଜନର ବନ୍ଧୁ। ସର୍ବଦା ଦୁଃଖୀ ଓ ରୋଗୀ ପ୍ରଭୃତିଙ୍କୁ ସେବା କରି ପାଉଥିଲେ ଅପୂର୍ବ ଆନନ୍ଦ। ସେ ଥିଲେ ଅଦ୍ୱିତୀୟ, ତାଙ୍କ ସହିତ ଆଉ କେହି ସରି ହୋଇପାରିବେ ନାହିଁ। ତାଙ୍କର ତ୍ୟାଗ ଓ ତାଙ୍କର ଆଦର୍ଶ ଏ ଜାତିର ମହତ୍ତ୍ୱକୁ ବଢ଼ାଇବା ସହିତ ତାଙ୍କୁ ଅମର କରି ରଖିଛି। ନେକ୍ସଟ ପ୍ରଶ୍ନ ଦେଇଛି, ଦେଖିନେବ କ ନମ୍ବର। ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ତ ଏଥିରେ ଉକ୍ତ ଧାଡ଼ିର ଉତ୍କଳ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି କାରଣ ଏ ଉତ୍କଳ ଦେଶ ହେଉଛି ବୀର ଦେଶ। ଅତୀତର ଉତ୍କଳ ସନ୍ତାନ କିଭଳି ବୀରତ୍ୱ ପ୍ରଦର୍ଶନ କରି ଶତ୍ରୁପକ୍ଷକୁ ପରାଭବ ଦେଉଥିଲେ, ସେମାନଙ୍କୁ ତ୍ୟାଗ ଆଦର୍ଶ ତଥା ଅକ୍ଷୟ କୀର୍ତ୍ତିକୁ ଦାୟ ଦେବା ସେମାନଙ୍କ ବଂଶଧରକୁ ଶୁଣାଇ ସେମାନଙ୍କୁ ଅନୁସରଣ କରାଇବାକୁ କବି ଉତ୍କଳୀୟମାନଙ୍କୁ ପ୍ରେରଣା ଦେଇଛନ୍ତି। ପୁନଃ ପ୍ରଶ୍ନ ଦେଇଛି, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ ଆଉ ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ଅମର ପଥର ପଥିକ ଥିଲେ ଓ ସେମାନେ 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ ଓ ବୀରତ୍ୱ ସହିତ ଇଂରେଜମାନଙ୍କ ସହିତ ସେମାନେ ଲଢ଼େଇ କରିଥିଲେ ଓ ସେମାନେ ନିଜ ସାହସ, ଦେଶ ପ୍ରତି ଭକ୍ତି ଓ ଆଦର୍ଶ ତଥା କର୍ତ୍ତବ୍ୟନିଷ୍ଠ ପାଇଁ ସେ ଅମର ହୋଇଛନ୍ତି ତାଙ୍କ ଗୁଣ ଯୋଗୁଁ। ଗ ନମ୍ବର ପ୍ରଶ୍ନ, ସେ ଜାତି ଦାୟଦ ଆମେ ତ ସରବେ ଉକ୍ତ ପଦରୁ ତୁମେ କ'ଣ ବୁଝିଲ? ଲେଖ। ତ ସେ ଜାତିର ଆମେ ତ ସରବେ ଦାୟଦ, ସେ ଜାତି ଅର୍ଥାତ୍ ଏହି ଉତ୍କଳର ଆମେ ସବୁ ଦାୟଦ ବା ସନ୍ତାନ ବା ଆଗାମୀ ବଂଶଧର ଆମ ପୂର୍ବଜମାନଙ୍କର ଗୌରବ କଥାକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କୁ ଅନୁକରଣ କରି ଦେଶକୁ ଉନ୍ନତି ପଥରେ ଆଗେଇ ନେବା ଆମର କର୍ତ୍ତବ୍ୟ। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମ ଭିତରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରି ସମସ୍ତେ ଏକ ହୋଇ କାର୍ଯ୍ୟ କରିବା ଉଚିତ। ଘ ନମ୍ବର ପ୍ରଶ୍ନ ଦେଇଛି, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମ ଦେଶ ସମ୍ପର୍କରେ ଯାହା ଜାଣ ଲେଖ। ତ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ଉତ୍କଳ ଭୂମିର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର। ଏହା ପ୍ରକୃତିର ଗନ୍ତାଘର। ସେଥିପାଇଁ ଆମେ ଅନେକ ବିଦେଶୀ ବାଣିଜ୍ୟ କରିବା ନାମରେ ଏହାକୁ ଲୁଣ୍ଠନ କରି ଆସିଛନ୍ତି। ପୁଣି ଶାସନ କ୍ଷମତାକୁ ହାତକୁ ନେଇ ଅତ୍ୟାଚାର କରିଛନ୍ତି ନିରୀହ ଜନତାଙ୍କ ଉପରେ, ବାନ୍ଧି ଦେଇଛନ୍ତି ପରାଧୀନର ଶିକଳେ। ହେଲେ ଏ ମାଟି ଯୋଗ୍ୟ ସନ୍ତାନମାନେ ଅନ୍ୟାୟର ପ୍ରତିବାଦ ସ୍ୱରୂପ ଆନ୍ଦୋଳନ କରିଛନ୍ତି ଓ
ଓ ନିଜ ଦେଶକୁ ବିଦେଶୀ କବଳରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଓ କର ବା ମର ଏହି ନୀତିକୁ ସମସ୍ତଙ୍କ ଭିତରେ ଦେଶ ପ୍ରେମର ଜାଗ୍ରତ କରାଯାଉଛି। ଯଦି ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ଚନ୍ଦନ ହଜୁରୀ, ସୁରେନ୍ଦ୍ର ସାଏ, ଦଳ ବେହେରା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ ପ୍ରଭୃତି ଅନେକ ସୁଯୋଗ୍ୟ ସନ୍ତାନ ନିଜ ସ୍ୱାର୍ଥକୁ ତ୍ୟାଗ କରି ଦେଶ ପାଇଁ ଲଢ଼ି ପ୍ରାଣବଳି ଦେଇପାରୁଛନ୍, ତେଣୁ ସେମାନେ ସର୍ବଦା ଆମର ସ୍ମରଣୀୟ ଓ ବନ୍ଦନୀୟ, ତାକୁ ଆମେ କେବେ ବି ଭୁଲିପାରିବା ନାହିଁ। ଏହି କବିତାରେ ଏକ ଦେଶାତ୍ମକ ବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶରୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାରେ ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି? ଏହି କବିତାରେ ପାଠ କରି ମୁଁ ଉତ୍କଳୀୟ ସେଥିପାଇଁ ନିଜକୁ ଗର୍ବ କରେ ଓ ଆମର ପୂର୍ବଜମାନଙ୍କର ଗୌରବ ଗାଥା ଜାଣିବା ପରେ ନିଜକୁ ଜଣେ ଦେଶଭକ୍ତ ହେବାର ପ୍ରେରଣା ଜାଗ୍ରତ ହୁଏ। ଅତୀତରେ ଯେଉଁ ବୀର ସନ୍ତାନମାନେ ସେମାନଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଏ ଦେଶ ମାତୃକା ପାଇଁ ଲଢ଼ିଛନ୍ତି, ସେମାନଙ୍କର ଜୀବନକୁ ପଢ଼ି ତାଙ୍କୁ ଜାଣିବାର ଇଚ୍ଛା ହୋଇଥାଏ। ସେମାନଙ୍କ ଚରଣରେ ମଥା ଆପି ନଇଥାଏ। ସେମାନଙ୍କୁ ଅନୁକରଣ କରି ଏକ ସଚ୍ଚା ଦେଶ ସେବକ ହେବାର ପ୍ରେରଣା ଆସିଥାଏ ଓ ସେମାନଙ୍କ ଦାୟଦ ହିସାବରେ ମନ ମଧ୍ୟରେ ଗର୍ବ ମଧ୍ୟ ଆସିଥାଏ। ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ତ ବକ୍ସି ଜଗବନ୍ଧୁଙ୍କ ପରି ହେବା ପାଇଁ ହେଲେ ପ୍ରଥମେ ନେତୃତ୍ୱ ନେବାର ଦକ୍ଷତା ହାସଲ କରିବ। ଠିକ୍ ଭାବରେ ସମ୍ପାଦନ କରିବା ସହ ସମସ୍ତଙ୍କୁ ନେଇ ସଂଗଠନ ତିଆରି କରିବାର ଦକ୍ଷତାକୁ ନିଜ ଭିତରେ ଦୃଢ଼ କରିବ ଏବଂ ସାହସର ସହିତ ଜୀବନକୁ ବାଜି ଲଗାଇ ଶତ୍ରୁଙ୍କୁ କାହାକୁ ମୁକାବିଲା କରିବ। ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିପାରିବ? ପାଇକ ପୁଅ ଭାବରେ ମୁଁ ଦେଶ ସେବା ପାଇଁ ପ୍ରଥମେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବି। ବର୍ଚ୍ଛା, ଢାଲ, ଖଣ୍ଡା, ତୀର ଚାଳନା, ଘୋଡ଼ା ଚାଳନା ଶିକ୍ଷା କରିବି। ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବାର ଦକ୍ଷତା ହାସଲ କରିବି। ସଂଗଠନ ତିଆରି କରି ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣ ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଇବି। ସମସ୍ତଙ୍କ ଭିତରେ ଦେଶପ୍ରୀତି ଜାଗ୍ରତ କରାଇ ଶତ୍ରୁଙ୍କୁ ପରାହତ କରିବା ପାଇଁ ପ୍ରେରଣା ଦେବି। ଗର୍ବ ପ୍ରଶ୍ନ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିଙ୍କୁ ଅମର କରିଥାଏ? ଆପଣ ମାଙ୍କ ପାଇଁ ଆମେ ବଞ୍ଚନ୍ତି। ସାଧାରଣ ମଣିଷ କିନ୍ତୁ ଯେଉଁମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରି ଦେଶ ପାଇଁ, ଜାତି ପାଇଁ ଓ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି, ସେମାନଙ୍କୁ ମହାପୁରୁଷ କୁହାଯାଏ। ଦେଶ ଜାତି ପାଇଁ ତ୍ୟାଗ କରିବା, କର୍ତ୍ତବ୍ୟବୋଧ, ନିଷ୍ଠା ସାଧନା ଜଣେ ବ୍ୟକ୍ତିଙ୍କୁ ଅମର କରିଦେଇଥାଏ। ତ ନେକ୍ସଟ ପ୍ରଶ୍ନ ଆଲୋଚନା କରିବା। ମୁଁ ତୋଷାଳୀ ପ୍ରାନ୍ତରେ ଥିଲି। ଅତୀତର ରକ୍ତନଦୀକୁ ଦେଖିଲା ପରେ ବିଦେଶୀମାନଙ୍କ ପ୍ରତି ଘୃଣାଭାବ ଆସିଥାନ୍ତି, ପ୍ରତିବାଦର ସ୍ୱର ଉଠାଇଥାନ୍ତି, ହୃଦୟ ଭିତରେ ପ୍ରତିଶୋଧର ବହ୍ନିକୁ ପ୍ରଜ୍ୱଳିତ କରିଥାନ୍ତି ଓ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାକୁ ନିଜକୁ ପ୍ରସ୍ତୁତ କରିବା ସହିତ ଅନ୍ୟମାନଙ୍କୁ ଏଥିପାଇଁ ପ୍ରେରଣା ମଧ୍ୟ ଦେଇଥାନ୍ତି। ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାଅ, ତେବେ ତୁମେ କେଉଁ କାର୍ଯ୍ୟ କରି ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହୋଇଥିଲେ, ଦେଶର ଲୋକମାନଙ୍କୁ ସଂଗଠିତ କରାଇ ସେମାନଙ୍କ ଭିତରେ ଦେଶପ୍ରେମର ଜହ୍ନି ଜଳାଇବା ପାଇଁ ଚେଷ୍ଟା କରିଥାନ୍ତି। ଏକାଠି ହୋଇ ଦେଶ ପାଇଁ କାମ କରିବାକୁ ପରାମର୍ଶ ଦେଇଥାନ୍ତି। ପୁନଶ୍ଚ ରକ୍ତର ଏହି ନିଆଁର ବିଦେଶୀ ବା ଶତ୍ରୁ ପକ୍ଷକୁ ଆକ୍ରମଣ କରିବା ଏବଂ କଳାଇବାର କୌଶଳ ଅବଲମ୍ବନ କରିଥାନ୍ତି। ନେକ୍ସଟ ଦେଇଛି, ପୂର୍ବ ମିତ୍ରକ୍ଷରକୁ ନେଇ କବିତା ଲେଖିଥିଲେ କେଉଁ ବିଶେଷ ପ୍ରଭାବ? ପୂର୍ବ ମିତ୍ରକ୍ଷରକୁ ନେଇ କବିତା କଲେ
ପ୍ରଥମ ପାଦର ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ ସ୍ୱର ସହିତ ଦ୍ୱିତୀୟ ପାଦର ଅନ୍ତ୍ୟବର୍ଣ୍ଣ